ମୋବାଇଲଟା ପୁରୁଣା ହେଇଗଲାଣି, ନୂଆ ଗୋଟେ ମୋବାଇଲ କିଣିବାକୁ ପଡ଼ିବ। ପାର୍ଟି ପାଇଁ ନୂଆ ଗେଟଅପ୍ ନେବାର ଅଛି, କିନ୍ତୁ କେମିତି କରିବି ମେକଅପ୍? ନିଜର ଡ୍ରିମ୍ ହୋମ୍ ପାଇଁ ଏବେଠୁ ପ୍ଲାନ୍ କରିବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ପ୍ରାଇସ୍ ତ ବଢ଼ିଗଲାଣି, କେଉଁ ଗାଡ଼ିଟା କିଣିଲେ ଠିକ୍ ହେବ? ସାଙ୍ଗମାନଙ୍କୁ ଟ୍ରିପ୍ ଦେବାର ଅଛି, କେଉଁଠିକି ନେଇକି ଯିବି? ଏତେ ସବୁ ଜିନିଷ ଦରକାର ଅଛି, କିନ୍ତୁ ଅନଲାଇନ୍ ନା ଅଫ୍ଲାଇନ୍ କେଉଁଟା ଠିକ୍ ରହିବ, ଆଉ ମୋ ବଜେଟ୍ରେ ବି ଆସିବ? ଯଦି ଏମିତି ସବୁ କଥାରେ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି, ତାହେଲେ ଡୋଣ୍ଟ ୱରି, ଜମା ବି ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ମୁଁ ଆସିବି ଆପଣମାନଙ୍କ ପାଖକୁ ଏସବୁ କଥାର ସଲ୍ୟୁସନ୍ ନେଇ ଆମର ନ୍ୟୁ ଶୋ ବିଜନେସ୍ ବାଇଟ୍ସରେ।